ଆମ ସରକାର ଯୋଉ ଲକଡାଉନ ନିୟମ ପାଳନ କରିଛନ୍ତି ତାକୁ ଆମେ କେତେ ମାନୁଛେ ଆଉ ଗାଁ ଗଣ୍ଡାର କେତେ ପ୍ରଭାବ ପଡୁଛି ମୁଁ ଯେତିକିଟା ଦେଖୁଛି ସେତିକିଟା ହିଁ କହୁଛି। ମୋ ଗାଁ ସଭ୍ୟତା ଏତେ ବଢିଆ ଲୋ କହିବାକୁ ଲାଗେ ଲାଜ। ଲକଡାଉନ ରେ ମୋ ଗାଁର ଲୋକ କରନ୍ତି ବଡ ମଉଜ। ହସତା ମଶାରେ ଦିନ ବିତନ୍ତି ଲୋ 5-25 ମେଳ। ଦିନ ରାତି ବସି ଦାଣ୍ଡ ମଝିଟାରେ ଖେଳନ୍ତି ତାସ ଖେଳ। ସମୟ ବ୍ୟବଧାନ ଦୂରତ୍ୱ ରଖନ୍ତି ଦୋକାନ ଦୁଆରେ ବସି। ପୋଲିସ ଆସିଲେ ସରୁ ଗଳି ଦେଖି ଦୌଡ଼ି ଯାଆନ୍ତି ଖସି। ବାହାଦୁରୀ କଥା କୁହନ୍ତି ଆସିଲୋ କାନ୍ଧେ ବାହାସ୍ପଟ ମାରି। ଦୌଡ଼ି ଗଲି ମୁଁ ଏଇ ଗଳି ବାଟେ ନ ପାରିଲେ ମୋତେ ଧରି। ବନ୍ଧ ଫେର ମୁଣ୍ଡ ଇସ୍କୁଲ ଦୁଆରେ ଭୋଜି ଭାତର ଆସର। ଚିକେନ ସାଥିରେ ନାଲି ପାଣି ବାଡ଼ କଥା ତ 10,000। ଗଞ୍ଜଡ଼ ଭାଇଙ୍କ ଚିଲୁ ମଟଣା ଲୋ ସଞ୍ଜକୁ ମେଳନ ହୁଏ। ଗଞ୍ଜଡ଼ ଭାଇଙ୍କ ଚିଲୁ ମଟଣା ଲୋ ସଞ୍ଜକୁ ମେଳନ ହୁଏ। ଆଖି ନାଲି ନାଲି କରି କୁହନ୍ତି ଲୋ ମୋଦି ସରକାର କିଏ। ଗାଁ ଯୁବ ଗୋଷ୍ଠୀ ଦେଶ ଭବିଷ୍ୟତ ତାଙ୍କୁ ବା କହିବ କିଏ। 4ଟା ବାଜିଲେ ଖେଳ ପଡ଼ିଆରେ ନୀତି ଯାତରା ହୁଏ। ଏଇ ମୋର ଗାଁ ଦେଶୀ ମଦ ବନ୍ୟା ଅଦିନେ ଯାଉଛି ବହି। ଗୋଟିଏ ଗିଲାସ ପେଟରେ ପଶିଲେ କରୋନାର ଚିନ୍ତା ନାହିଁ। ବେଳ ବୁଡ଼ି ଯେବେ ସଞ୍ଜ ହୋଇଯାଏ ହୁଅଇ ଦୋକାନ ଖୋଲା। ବରା ବାଇଗଣୀ ଅଣ୍ଡା ଚପରେ ଭରି ହୋଇଥାଏ ଡାଲା। ଦେଶ ଅର୍ଥନୀତି ଭୁଷୁଡ଼ି ଯାଏ ଲୋ ତାକୁ ନାହିଁ କାର ଚିନ୍ତା। ପଚାରି ବୁଝନ୍ତି କେଉଁ ଦିନ ମୋର ମିଳିବ କାଳିଆ ଟଙ୍କା। ପ୍ରଭୁ କରୋନା କହିଲେ ଥଟ୍ଟା କରନ୍ତି ଲୋ କୁହନ୍ତି କରୁଣା ହେଲା। ମୋଦିଙ୍କର ଟଙ୍କା ନବୀନ ଚାଉଳ ଦୁଆରେ ଆସି ମିଳିଲା। ପ୍ରଭୁ ଜଗନ୍ନାଥ ଦିଅ ସଦବୁଦ୍ଧି ମନେ ଜାଗୁ ଦେଶ ଭକ୍ତି। କରୋନା ଭୂତାଣୁ ଦୂରେଇ ଦିଅ ହେ ହସି ଉଠୁ ଏ ଧରିତ୍ରୀ। ବଢିଆ ବଢିଆ। ଆପଣଙ୍କ ନାଁଟା କଣ? ରବୀନ୍ଦ୍ର ଛୋଟରାୟ। ଘର କୋଉଠି? ଚଢେଇବନି ଆମ ବାଙ୍କି।